जुआई तार जुआई निकना नहीं ना उधा घर जुआई नहीं करला तो बेटा को जुआई क्या दी खरा पाग पड़ेला जियो पागल को आज बेटा बुझलु जियो पागल किए से एचडी कैमरा ले गीत बजे की आस आस मु लगे किए ले जने आस मु भी लगेबी ना तू आसे गो है लगे लगे बसे जार दिते के दे तोरा प्रेस्टीज रहू बोली चाहू तो बोले जा नहीं आगो पजा जाऊ पछे हम प्रेस्टीज आस गो मु भी लगेबी ना मोर उठाउची ना तोर उठाउची की आगो हां के ले आस जण जाऊ न जा बेसी नहीं किछि मोटा पजा जाई नहीं त बोले मुई जिबा लाई इच्छा कर नहीं ये आगो छन से माने ए जे आसे गो केते स्नेह रे डाकुची नहीं पर पाग ले क्लियर होबो नहीं सब ए बुझुन कले हां हां नरे से तो मोबाइल रे गीत अछि बा देखन बढ़िया नहीं ने गीत नहीं न नहीं मोर एचडी कैमरा नहीं होबो नहीं स्नैपचैट खुले नहीं नहीं काय लाई है ओ आजकल समस्त स्नैपचैट धर खुली भी पर खुली भी ना काल की हेटा रिकॉर्डिंग करो काम होता पर जति फोटो जागा में काम कला ना माने रिकॉर्डिंग रखी थी वो डिलीट हो गला मन माइंड भी काम कला से घर काम कला ना तुम दियो बेसी ना अपने सुदेला भाई को सुदा सुदा को अपने हां कौन बेसी है ना महापुर जाके ट्रेन का जगह हाई स्पीड लगाबो स्पीड स्पीड लगाबो स्पीड हो चित्रा इति लगा दे हेन को जाऊ हां तो सुना हो नहीं कि मतलब लेकर रिकॉर्डिंग करा बरा धान चाष नहीं स्पीड पर आउनी शिखा पड़ू स्पीड पर आउनी शिखा पड़ू आस्ते आस्ते वाव धान लगेवा लगी सापा देखो बहुत भल होती शिखिबा पई आ शिखिबा पई सदा बेले शिखिबा पई चाहती आ हो नहीं हो
ବର୍ଷେ ହେଲେ ବି ଏମିତି ଏକା ଲଗା ଲଗି ମାନେ କଷ୍ଟ ହେଲେ ବି ଶିଖିବାକୁ ପଡ଼ିବ। ଭୋକ ହେଲେ ବି ନାହିଁ ଖାଇବା ପାଇଁ ଭଲ ନାଇଁ କି ଭାଇ ଗୋଟେ ହେଲେ କହ ଶିଖିବା ଲୋକ ଲାଷ୍ଟ ହବ ନାହିଁ ଫାଷ୍ଟ କୁଆଡ଼େ ହବ ସ୍ପିଡ଼ ହେଉଛି ଯେ ବଢ଼ିଆ ପବନ ଆସୁଛି ଖରା ବି ଆସୁଛି ଖରା ଭଲ ଲାଗୁନାହିଁ ଟିକେ ଭଲ ଲାଗୁନାହିଁ ଖରା ହେଲେ ଏକା ଝାଳ ବାହାରୁଛି ବର୍ଷା ବି ଭଲ ଲାଗୁଛି ବୋଲେ ବର୍ଷା ବି ଭଲ ଲାଗୁଛି ଯେ ବର୍ଷା ଖରା ବି ଭଲ ଲାଗୁଛି ହଁ ଅଧା ଖରା ସବୁଟା ଅଧା ଭଲ ମେଘୁଆ ହେଇଛି ବିଲ ଲଗାଉଛୁ ଆମେ 5 ଜଣ ବିଲ ଲଗାଉଛୁ ଆଉ ଗୋଟେ ଜଣେ ଡାଇରେକ୍ଟର ହେଇଛି ଡାଇରେକ୍ଟ ହେଇଛନ୍ତି ଆମେ ଇନଡାଇରେକ୍ଟ ଦେଖ କ'ଣ ରହିଯାଉଛି ଆଉ ଜଣେ କ୍ୟାମେରାମ୍ୟାନ୍ ହେଇଛି କ୍ୟାମେରାମ୍ୟାନ୍ ହେଇଯାଉଛି ଆଉ ହସ ପୁଣି କରାଇଲା ପରେ ଆଜି ବଢ଼ିଆ ପାଗ ବି ଭଲ ଦେଇଛି ଆଉ ଦିନ ବାର ବି ଭଲ ଅଛି ଆଜି ଗୁରୁବାର ଦିନ ଗୁରୁବାର ନା ଗୁରୁବାର ଦିନ 10 ତାରିଖ 2023 ଟାଇମ୍ 2ଟା ନା କେତେ ଶୀଘ୍ର ନାଇଟାରେ କହିଲି ତାହେଲେ ସମାନ 4ଟାରେ ପାରବାକୁ ଟିକେ ଜୁମ୍ କରି ଟିକେ ବହୁତ ଭଲ ହେଉଛି କେତେ ଲଗେଇବା ଲାଗି ଆଉ ଆଜିର ପୁଅମାନେ କାଲି ବୁଲୁଛନ୍ତି ମୁଁ ଜଣେ ପୁଅ ପିଲା ଶିଖିବା ପାଇଁ ଚାହୁଁଛି ଆଉ ହେଲା ଆଉ ଶିଖୁଛି ବି ଆଉ ଚେଷ୍ଟା ବି କରୁଛି ଆଉ ସମସ୍ତ କ'ଣ ସେ କ୍ରିଏଟିଭିଟି କହିଲା ପରେ କରିଛି ରାଜନୀତି ବୋଧେ ହେବ କର୍ମନୀତି ରାଜନୀତି ନୁହେଁ କି ଧର୍ମନୀତି ନୁହେଁ ଆଜି କର୍ମନୀତିରେ ଅଛି ଏଇଟା ଲଗେଇଲେ ଖାଉଛୁ ନହେଲେ ଉପାସ ଆଉ କ'ଣ ସିରିୟସ୍ ଖାଇଛୁ ସିରିୟସ୍ ନହେଲେ କିଛି ହେବନି ପୁରା କିଛି ମିଳିବନି ବହୁତ ଭଲ ଚେଷ୍ଟା କରୁଛି ଆଉ ସ୍ପିଡ଼ ଲଗେଇବା ଲାଗି ହଉନାହିଁ ହଉନାହିଁ ଟିକେ ହଉନାହିଁ ଆଉ ଗୁରୁଜନ ମାନେ ଅଛନ୍ତି ଶିଷ୍ୟ ଜଣେ ଅଛି ବିନା ଟ୍ରେନିଂରେ ବିନା ଶିକ୍ଷାରେ କୌଣସି ପ୍ରାପ୍ତ ହୁଏ ନାହିଁ ସେଥିପାଇଁ ପ୍ରତ୍ୟେକ କର୍ମ ପାଇଁ ବି ଜଣେ ଗୁରୁ ଦରକାର ହଁ ମୋର ଗୁରୁ ଅଛନ୍ତି ସାଇଡ଼୍ରେ ଅଛନ୍ତି କଳା ଡ୍ରେସ୍ ପିନ୍ଧୁଛନ୍ତି ଇଆଡ଼େ ଦାନ୍ତ ଦେଖାଇ ଦେଖାଇ ହସେ ସେ ମୋତେ ଶିକ୍ଷା ଦେଇଥିବାରୁ ବହୁତ ବି ଖୁସି ସାଙ୍ଗେ ସାଙ୍ଗେ ପ୍ରାପ୍ତ ହେଇଛି ହ୍ୟାଲୋ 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 ହଁ ହ୍ୟାଲୋ
ହଁ ହ୍ୟାଲୋ ହଁ ବହୁତ ବହୁତ ଭଲ ହେଉଛି। କେନ୍ ବେକରୀ ଟୁକଲି ଗୁଟେ ଫୋନ୍ କରିଥିଲା ମୋ ଠାରକୁ ଆସେ ଆସେ ହାଇଟା ଥାଉ ତୁ ନାଇଁ ନାଇଁ ନା ହାତ ଆଣେ ନାଇଁ ହାତ ଥାଉ ଖରା କଷ ବୁଆ ସବୁ ଆଣିକି ମେଘ ହେଲା ବହୁତ ବଢ଼ିଆ ଥଣ୍ଡା ଆସିଲେ ଆସିଲେ ପବନ ବୁରୁ ବୁରୁ ବାୟୁମାନେ ଦିଲୁ ମେଘୁଆ ହେଲେ ଭଲ ହଉଛି ଆରୁ ବହୁତ ସାଁଜ ଆନେ ଦିଲୁ ବାଇ ନେ କୁଲୁ କୁଲୁ ନା ମା ଦେ କନ୍ଧମାଳ ଜିଲ୍ଲା ରେହେ ରେହେ ଦେହେ ମାନେ ଦେହେ ସାଁଜ ମେଘୁଆ ହେଲେ ଭଲ ହଉଛି ମେଘୁଆ ହେଲେ ଭଲ ହଉଛି ଖରା ହେଲେ ଏତେ ଭଲସେ ଦେଖାଯାଉନି ମେଘ ହେଲେ ଭଲ ହେଉଛି ପରା ଶୁଣୁଥାଉ କ'ଣ ବଗ ଯେ କହିବି ଆଉ ଭାବିଲେ ଭାବ ଆସୁନାହିଁ ଠିକ୍ କଥା ରାତି ସେମାନେ କୁଇ ଦିନ ଆସି ଆଉ କ'ଣ ଆମ କୁଇ ଲୋକ ତାମ କୁଇ ଲୋକ ତାମ ଶାସି ଦେଇ ଗାଇଲା ଦୁଃଖ କି ଆସୁ ଇଆଡ଼େ ଭାତ ତୁନ ରଖିଛୁ ବୋଲି ଦେଖାଇବି କେଡ଼ା ଇଆଡ଼େ ଭାତ ତୁନ ରଖ ହଁ ଭାତ ତୁନ ବି ରଖିଛୁ ବୋଲି ଦେଖା ସବୁ ଯେମିତି କାମ ଯାଇଥିଲା ଖରା ହେଲେ କଳା ଦେଖା ଯାଉଛି ଆର ମେଘୁଆ ହେଲେ ସଫା ଦେଖା ଯାଉଛି ବୋଲେ ତମକୁ ସବୁ ଛେକିବି କା ହାତ ଦେଇ ତମେ କଳା ଦେଖା ଯାଉଛ ଭଲ ଦେଖାଯିବ ପରେ ପୁରା କ୍ଲିୟର ଦେଖାଯିବ ଏବେ ସେମିତି ଦେଖାଯିବ ସେ ହୁଁ ବହୁତ ବଢ଼ିଆ ଦେଖାଯିବ ଆଉ କ୍ଲିୟର ଦିସଲା ଏବେ କ୍ଲିୟର खरा भाई ने सांगे सांगे दिल्ली भाई ने सांगे सांगे बहुत बहुत भल आई शिखी गई कहना ग्राम बाटू आजाद कानी बेसिला प्रपालिका को आटू निजे आजाद काना रा दुख निजे कुंडा दरकार खाली देखे रजी उड़िया रे ओडे समस्ते खाली खाली झील मान खाली काम करने कहते पुओ मैंने आ समस्ते अभ्यास करते पुओ मैंने भी लगेवाई चेष्टा करते से आज दिल लगाऊँगी क्या कष्ट देवा ठीक नहीं तुम निजे निजे कर्म कर चल कर्म अनुसार सी गोटे भरोसा गोटे मिल वीडियो देखला पर बहुत खुशी है लाइक करे शेयर कर चुंकी सब्सक्राइब पीबेनी जेते खराब है जीव सब्सक्राइब करबे मीडिया कोई कड़ा के रुचती ना कोई दो जेला बहुत दूर आसी फुलवाणी और अपाजरू बालीगुड़ा आसी फुलवाणी जिला को आसी और अपाजू दुर्की पंचायत मो पाखे शिखे लोग अच्छा देखी देखी शिखी
ରେଙ୍କୁ ବହୁତ ବହୁତ ରେଙ୍କୁ କୁଇ ଭାଷାଟା ବହୁତ ବହୁତ ଧନ୍ୟବାଦ କୁଇ ଭାଷାଟା ଯେହେ ଯେହେ ରେଙ୍କୁ थैंक यू इंग्लिश